ଥରେ କ'ଣ ହେଇଛି, ଆକବର ବୀରବଲ ଆଉ ତାଙ୍କ ମନ୍ତ୍ରୀମାନଙ୍କ ସାଙ୍ଗରେ ତାଙ୍କ ରାଜ୍ୟ ଭ୍ରମଣରେ ଯାଉଥିଲେ। ରାଜ୍ୟ ଭ୍ରମଣରେ ଯାଇ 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 ଗୋଟେ ନଦୀ ପାଖରେ ପହଞ୍ଚିଲେ, ଆଉ ନଦୀର ପାଣିରେ ଟିକେ ହାତ ମାରିକି ଦେଖିଲେ କେତେ ଥଣ୍ଡା। ସେଠୁ ଆକବର ଭାବିଲେ, ଆଚ୍ଛା ଗୋଟେ କାମ କରିବା। ସାଙ୍ଗେ ସାଙ୍ଗ ଗୋଟେ ଘୋଷଣା କଲେ କି ଯଦି ଏଇ ନଦୀ ପାଣିରେ, ଏମିତି ଥଣ୍ଡା ନଦୀ ପାଣିରେ କେହି ଲୋକ ପୁରା ରାତି ଖାଲି ଦେହରେ ରହିଯିବ, ତାହେଲେ ତାକୁ 50,000 ସ୍ୱର୍ଣ୍ଣ ମୁଦ୍ରା ଉପହାର ଦିଆଯିବ। ଏତେ ବଡ଼ ଘୋଷଣାଟି କରିଦେଲେ। ଜାଣିଛନ୍ତି ଆକବର କି ଏତେ ଥଣ୍ଡା ପାଣିରେ କିଏ ରହିବ ରାତିଯାକ। ସେହି ସମୟରେ ପାଖରେ ଗୋଟେ ଗରିବ ବ୍ରାହ୍ମଣଟେ ଥିଲା। ସେ ଭାବିଲା, ଆଚ୍ଛା ଏଇଟା ତ ଗୋଟେ ସୁଯୋଗ ମିଳିଛି ମୋତେ, ମୁଁ ଯଦି ନିଶ୍ଚିତ ଭାବରେ ଚେଷ୍ଟା କରିବି, ଯଦି ମୁଁ ରାତିଯାକ ପାଣି ଭିତରେ ରହିଯାଇପାରିବି, ମୋତେ 50,000 ସ୍ୱର୍ଣ୍ଣ ମୁଦ୍ରା ମିଳିଲେ ମୋର ଯେଉଁ ଅସୁବିଧା ଅଛି ସେସବୁ ଦୂର ହୋଇଯିବ, ମୋ ପାଖରେ ଟିକିଏ ଧନ ସମ୍ପତ୍ତି ଆସିଯିବ, ତାହେଲେ ମୁଁ ମୋର ବ୍ୟବସାୟ କ'ଣ ଆରମ୍ଭ କରିପାରିବି। ଏଇଆ ବ୍ରାହ୍ମଣଟି ଭାବିକି ଆସିକି ଅକବରଙ୍କ ପାଖରେ କହିଲା, ମହାରାଜ ଆପଣଙ୍କର ଅନୁମତି ରହିଲେ ମୁଁ ପାଣି ଭିତରେ ସାରା ରାତି ରହିବି, ଏବଂ ମୁଁ ଭାବୁଛି ମୁଁ ନିଶ୍ଚୟ ସେଇଟା କରିପାରିବି। ଅକବର କହିଲେ, ତମର ସେତିକି ନିଜ ଉପରେ ଭରସା ଅଛି, ତମେ ସାରା ରାତି ଏମିତି ବରଫ ପରି ଥଣ୍ଡା ପାଣି ଭିତରେ ରହିପାରିବ? ମହାରାଜ ଚେଷ୍ଟା କରିବାରେ ଅସୁବିଧା କ'ଣ, ମୁଁ ତ ନିଜେ ଗରିବ ବ୍ରାହ୍ମଣ, ଦୁଇ ଓଳି ଖାଇବାକୁ ପେଟକୁ ପାଉନି, ମୋ ପରିବାର ପୋଷିବାକୁ ଅସମର୍ଥ ହେଉଛି, ତେଣୁ ମୁଁ ଚେଷ୍ଟା କରୁଛି, ଆଉ ଯଦି ରାତିଯାକ ରହିପାରିବି ତାହେଲେ ମୋର ଅବସ୍ଥା ସୁଧୁରିଯିବ ବୋଲି ଭାବୁଛି। ଆକବର ଭାବିଲେ, ଆଚ୍ଛା ଆଚ୍ଛା ହଉ ହଉ ଠିକ୍ ଅଛି, ତାହେଲେ ତୁମେ ଆଜି ରାତିଯାକ ଏମିତି ଯେଉଁ ବରଫ ପରିକା ଥଣ୍ଡା ପାଣି ଅଛି ତା ଭିତରେ ରହିବ। ଏତିକି କହି ସମସ୍ତେ ପଳାଇ ଆସିଲେ। କିଏ? ଆକବର। ଆକବରଙ୍କ ପାଖରେ ସବୁବେଳେ କିଏ ଥାନ୍ତି ଜାଣିଛ ନା? ବୀରବଲ। ଆଉ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଥିଲେ। ସମସ୍ତେ ଆସିଲେ। ତା ପରଦିନ ସକାଳେ ଯାଇ ପହଞ୍ଚିଲା ବେଳକୁ ସେ ବ୍ରାହ୍ମଣ ଜଣକ ପାଣି ଭିତରେ, ଥଣ୍ଡା ପାଣି ଭିତରେ ଥୁରୁ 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 ହେଇକି ଅଛନ୍ତି। ଆକବର ଭାରି ଖୁସି ହେଲେ, ଆଚ୍ଛା ବ୍ରାହ୍ମଣ ତୁମେ ତାହେଲେ ତୁମ କଥା ରକ୍ଷା କରିଛ, ତୁମେ ସାରା ରାତି ପାଣିରେ ରହିଲ, ତାହେଲେ ତୁମକୁ 50,000 ସ୍ୱର୍ଣ୍ଣମୁଦ୍ରା ଉପହାର ଦିଆଯିବ। କିନ୍ତୁ ପାଖରେ ଯେଉଁ ମନ୍ତ୍ରୀ ଜଣକ ଥିଲେ ସିଏ କହିଲେ, ଆଚ୍ଛା ତୁମେ କହିଲ, ତୁମେ ଏମିତି ଥଣ୍ଡା ପାଣିରେ ସାରା ରାତି କେମିତି ରହିଲ? ବ୍ରାହ୍ମଣ ଜଣକ କହିଲେ, କ'ଣ ଆଉ କହିବି, ଏଇ ରାଜାଙ୍କ ଉଆସରୁ ଆଲୁଅ ଆସୁଥିଲା, ସେ ଆଲୁଅକୁ ଦେଖି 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 ରାତି କଟାଇଦେଲି। ଏଇଠି ତମେ ତାହେଲେ ଠକିଲ ମହାରାଜକୁ, ହଁ ତମେ ଉଆସର ଆଲୁଅରୁ ଆଲୁଅ ଦେଖିକି ତାର ଉଷୁମ ନେଇକି ରାତିଯାକ ରହିଲ। ନା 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 ମହାରାଜ, ସେ ଠକିଛନ୍ତି, ତାଙ୍କୁ ସ୍ୱର୍ଣ୍ଣମୁଦ୍ରା ଦେଇ ହେବନି। କିଏ କହିଲେ? ମନ୍ତ୍ରୀ ଜଣକ। ଆରେ ଇଏ କି କଥା, ବ୍ରାହ୍ମଣ ଜଣକ ତ ସାରା ରାତି ଥଣ୍ଡା ପାଣିରେ ଅଛନ୍ତି, ହେଲେ କ'ଣ ହବ, ହେଲେ କ'ଣ ହବ, ଆପଣଙ୍କ ଉଆସରୁ ଯେଉଁ ଆଲୁଅ ଆସୁଛି ସେ ଆଲୁଅର ଉଷୁମ ଆସୁଛି, ସେ ଉଷୁମରେ ଦେହ ଉଷୁମ ହେଇଗଲା, ପାଣି ବି ତ ଉଷୁମ ହେଇଗଲା, ତାହେଲେ ତ କେହି ବି ରହିଯିବ। ଆକବର କହିଲେ, ହଁ ତାହେଲେ ଠିକ୍ କଥା, ନା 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 ତୁମକୁ ସ୍ୱର୍ଣ୍ଣମୁଦ୍ରା ଦେଇ ହେବନି, ତୁମେ ଉଆସର ଆଲୁଅର ଉଷୁମ ନେଇ ସାରା ରାତି ରହିଲ, ତୁମକୁ ସେଥିପାଇଁ ସ୍ୱର୍ଣ୍ଣମୁଦ୍ରା ଦେଇ ହେବନି। ତେଣୁ ତାଙ୍କୁ ସ୍ୱର୍ଣ୍ଣମୁଦ୍ରା ଦିଆଗଲା ନାହିଁ। କିନ୍ତୁ ଏଥିରେ ବୀରବଲ ମନେ କଲେ, ନା ଏଇ ବ୍ରାହ୍ମଣଙ୍କ ପ୍ରତି ଅନ୍ୟାୟ ହୋଇଛି। ବୀରବଲ କିନ୍ତୁ ସେହି ସମୟରେ କିଛି କହିଲେନି, କହିଲେ ଆଚ୍ଛା ହଉ। କ'ଣ କହିଲେ? ଆଚ୍ଛା ହଉ। ବହୁତ ଦିନ ଗଲା। ବହୁତ ଦିନ ପରେ ବୀରବଲ କ'ଣ କହିଲେ, ଗୋଟେ ଦିନ ତାଙ୍କ ଘରକୁ ମହାରାଜ ଆଉ ସେହି ମନ୍ତ୍ରୀଙ୍କୁ, ଯେଉଁ ମନ୍ତ୍ରୀ ମନା କରିଥିଲେ ଓ ସ୍ୱର୍ଣ୍ଣମୁଦ୍ରା ଦେବା ପାଇଁ, ସେମାନଙ୍କୁ ଘରକୁ ଖାଇବାକୁ ଡାକିଲେ। ଖାଇବାକୁ ଡାକିଛନ୍ତି, ତେଣୁ ମହାରାଜ ଆସିଛନ୍ତି, ତାଙ୍କ ସାଙ୍ଗରେ ମନ୍ତ୍ରୀମାନେ ବି ଆସିଛନ୍ତି, ବହୁତ ସମୟ ଆସିକି ଅପେକ୍ଷା କଲେ ଖାଇବାକୁ ଆସିଛନ୍ତି ବୋଲି। ବସିଲେ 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 ବସିଲେ, ବହୁତ ସମୟ ବସିଲା ପରେ ଆକବର କହିଲେ, ବୀରବଲ ଭୋକ କଲାଣି, ତୁମର ଖାଇବା କ'ଣ ଏଯାଏଁ ତିଆରି ସରିନି? ବୀରବଲ କହିଲେ, ମହାରାଜ ଖାଇବା ତିଆରି ଚାଲିଛି, ଟିକେ ଅପେକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଆକବର କହିଲେ, ଆଚ୍ଛା ହଉ। ଏମିତି ପୁଣି ବହୁତ ସମୟ ଚାଲିଗଲା। ବହୁତ ସମୟ ଚାଲିଗଲା ପରେ ପୁଣି ଆକବର କହିଲେ, ଆଚ୍ଛା ବୀରବଲ ଆଉ କ'ଣ, କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ, ତୁମର କ'ଣ ଖାଇବାଟା ତିଆରି ହେଇପାରୁନି? ବୀରବଲ କହିଲେ, ମହାରାଜ ମୁଁ ଆଉ କ'ଣ କହିବି, ଆପଣ ନିଜେ ଆସିକି ଦେଖନ୍ତୁ। ସେଠୁ ଆକବର ଭାବିଲେ, କ'ଣ ହେଲା? ଆକବର ଆଉ ମନ୍ତ୍ରୀ
ସେମାନେ ତାଙ୍କର ଘର ଭିତରେ ଯାଇ ବାଡ଼ିପଟେ ଯେଉଁ ରୋଷେଇ ହେଉଥିଲା ଦେଖିଲେ। ଆକବର କହିଲେ ଇଏ କ'ଣ ନିଆଁ ଜଳୁଛି ତଳେ ଆଉ ଖାଇବା ହାଣ୍ଡି ବସିଛି କ'ଣ ଗଛ ଉପରେ ବନ୍ଧା ହେଇଛି ଏଇଠୁ ରୋଷେଇ ହେବ। ବୀରବଲକୁ କହିଲେ ବୀରବଲ ତୁମେ କ'ଣ ଏଡ଼େ ମୂର୍ଖ ତୁମେ ଏଡ଼େ ମୂର୍ଖ ନିଆଁ ତଳେ ଜଳୁଛି ଖାଇବା ହାଣ୍ଡି ଗଛର ଉପରେ ବନ୍ଧା ହେଇଛି କେମିତି ରୋଷେଇ ହେବ ନା ଭାତ ହେବ ନା ଡାଲି ହେବ ନା ତରକାରୀ ହେବ ତୁମର କ'ଣ ଏତିକି ବୁଦ୍ଧି ନାହିଁ। ବୀରବଲ କହିଲେ ନାଇଁ ହଜୁର ମୁଁ ଭାବିଲି ଯଦି ଉଆସର ଆଲୁଅର ଉଷୁମରେ ଥଣ୍ଡା ପାଣିଟା ଗରମ ହେଇଯାଉଛି ଆଉ ଏଇ ତ କେତେ ମିଟରର ଦୂରତା ଏଇ ସାମାନ୍ୟ ଦୂରତାରେ କ'ଣ ଭାତ ରନ୍ଧା ହେଇପାରିବନି। ହଁ ଆକବର ଏଠୁ ନିଜର ଭୁଲ ବୁଝିପାରିଲେ। କେଉଁ ଭୁଲ ବୁଝିପାରିଲେ? ସେଦିନ ବ୍ରାହ୍ମଣକୁ କଥା ଦେଇଥିଲେ ଯେଉଁ ଘୋଷଣାପତ୍ର ଅନୁସାରେ ତାଙ୍କୁ 50,000 ସୁନ ମୁଦ୍ରା ଦେବା କଥା ଦିଆ ହେଇନଥିଲା ସେଇ ଭୁଲଟି ବୁଝିପାରିଲେ ଏବଂ ପୁଣି ବ୍ରାହ୍ମଣକୁ ଡକି ତାଙ୍କୁ ସେଦିନ ପାଇଁ କ୍ଷମା ମାଗିଲେ ଏବଂ ତାପରେ 50,000 ସ୍ୱର୍ଣ୍ଣ ମୁଦ୍ରା ଦେଲେ। ପିଲାମାନେ ଆମ ଗପ ବଗିଚାକୁ ଆସ ଆଉ ନୂଆ ନୂଆ ଗପ ଶୁଣିବାକୁ ଚାହୁଁଥିଲେ ଆମକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ କରିବ ଆଉ ନୋଟିଫିକେସନ ପାଇବାକୁ ଚାହୁଁଥିଲେ ଉପରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବ। ଆଉ ଗୋଟେ ନୂଆ ଗପ ନେଇକି ପୁଣି ଥରେ ଆସିବି। ବାଏ।